ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଏମିତି ଏକ ଜବରଦସ୍ତ ପୋଟଳ କୋରମା, ଯାହାର ସୁଗନ୍ଧ ଘର ସାରା ଛାଇଯିବ ଆଉ ଭୋକକୁ ଦୁଇ ଗୁଣା କରିଦେବ। ମସଲାର ଯାଦୁ ଆଉ ପୋଟଳର ମଜା, ଏଇ ତରକାରୀ ଖାଇଲେ ମନ ହୁଏ ରଜା। ରସୁଣ ପିଆଜ ମସଲାର ଖେଳ, ପୋଟଳ କୋରମା କରେ ମନକୁ ମେଳ। ଥାଳିରେ ପୋଟଳ କୋରମା ଦେଖି ହସେ ମନ, ଗରମ ଭାତ ସହିତ ଲାଗେ ସ୍ୱର୍ଗୀୟ ଭୋଜନ। କାଜୁ, ଦହି, ମସଲା ମିଶି କରେ କମାଲ, ଥରେ ଖାଇଲେ ମନ କହେ ଏହା ତ ସତରେ ଧମାଲ। ନରମ ପୋଟଳ ଆଉ ମସଲାର ମିଳନ, ଏହି ଖାଦ୍ୟରେ ଲୁଚିଛି ଓଡ଼ିଆ ଘରର ଜୀବନ। ଘରୋଇ ରେସିପି ଆଉ ମସଲାର ରଙ୍ଗ, ଏହି ଖାଦ୍ୟ ଦେଖି ଖୁସି ହୁଏ ସବୁଙ୍କ ମନ। ପୋଟଳ କୋରମା ନାମ ଶୁଣିଲେ ପାଣି ଆସେ ମୁହଁରେ, ସୁଗନ୍ଧ ତାର ଭରିଯାଏ ସାରା ଘରେ। ଛୋଟ ଛୋଟ ପୋଟଳରେ ବଡ଼ ସ୍ୱାଦର କଥା, କୋରମା ରସରେ ଲୁଚିଛି ଘରୋଇ ଭଲ ପାଇବା। ମସଲାର ବାସ୍ନା ଆଉ ଦହିର ମିଠା ସ୍ୱାଦ, ଏହି ତରକାରୀ ଆଗରେ ଫିକା ସବୁ ଖାଦ୍ୟ। ତାହେଲେ ଦେଖିଲେ ନା, କେମିତି ସହଜରେ ଘରେ ପୋଟଳ କୋରମା ତିଆରି କରିପାରିବେ? ଏହି ରେସିପିଟା ଟ୍ରାଏ କରି ଦେଖନ୍ତୁ, ସ୍ୱାଦ ନିଶ୍ଚୟ ମନ ଜିତି ନେବ। ଧନ୍ୟବାଦ। ମିଶିବା ଆଉ ଏକ ନୂଆ ସ୍ୱାଦିଷ୍ଟ ଭିଡ଼ିଓରେ।